ବର୍ତ୍ତମାନ ଯାହା ହେଉ ସରକାର ଯେନ୍ ସିଟ୍ଟା କରିଥିଲେ, ଏସି ସିଟ୍ଟା, କିନ୍ତୁ ଏଇଟା ବଦଳିବାଟା ବହୁତ ଦୁର୍ଭାଗ୍ୟଜନକ। କିନ୍ତୁ ବର୍ତ୍ତମାନ ଆମେ ଯାହା ହେଉ, କିନ୍ତୁ ସରକାର ଯଦି ଆମ କଥା ନ ଶୁଣିଲା, ଆମେ ଏଇ ସିଟ୍କୁ ବର୍ତ୍ତମାନ ଆଗାମୀ ଦିନରେ ସମସ୍ତେ ଲଢ଼େଇ କରି ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବା ଆମର କର୍ତ୍ତବ୍ୟ ଏହା। ଏ ସିଟ୍ ବଦଳୁ କି ନ ବଦଳୁ, କିନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇକି ଯଦି ଏ ସିଟ୍କୁ ସେ ସରକାର ପାଖରେ ଦାବି ଆମର। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଓ ସମିତି ସଭ୍ୟ ଆସନ ପରିବର୍ତ୍ତନ ନେଇ ଜନପ୍ରତିବାଦ। ପୂର୍ବ ଚୂଡ଼ାନ୍ତ ତାଲିକା ପରିବର୍ତ୍ତନ ନ ହେଲେ ହରଭଙ୍ଗା ବ୍ଲକର କିଛି ପଞ୍ଚାୟତରେ ଭୋଟ ବର୍ଜନର ଆଶଙ୍କା। ହାଇକୋର୍ଟର ନିଷ୍ପତ୍ତି କ୍ରମେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ସମିତି ସଭ୍ୟ ଆସନ ପରିବର୍ତ୍ତନକୁ ନେଇ ହରଭଙ୍ଗା ବ୍ଲକରେ ପ୍ରାୟ ସବୁ ପଞ୍ଚାୟତରେ ଜନ ଅସନ୍ତୋଷ ଦେଖାଯାଇଛି। ଏହାକୁ ନେଇ ଛତ୍ରଙ୍ଗ ପଞ୍ଚାୟତରେ ଏସ୍ସି ସଂରକ୍ଷିତ ଆସନକୁ ପରିବର୍ତ୍ତନ ହୋଇଥିବା ନେଇ ନିର୍ଦ୍ଦଳୀୟ ଭାବେ ଛତ୍ରଙ୍ଗର ଏସ୍ସି, ଏସ୍ଟି ଜନତା ଏକ ପ୍ରତିବାଦ ସଭା କରିଥିଲେ ଏବଂ ସଭାରେ ଯଦି ଆଗକୁ ଆସନ ପୂର୍ବ ପରି ବଦଳ କରାନଯାଏ, ଆଇନର ଆଶ୍ରୟ ନେବା ସହିତ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲେ। ସେହିଭଳି ହରଭଙ୍ଗା ବ୍ଲକର ରାମଗଡ଼, ଧଲପୁର, ସମୋଚ, ହରଭଙ୍ଗା ଆଦି ପ୍ରାୟ ପଞ୍ଚାୟତରେ ଜନସାଧାରଣ ଏହି ପ୍ରତିବାଦର ସ୍ୱର ଉଠାଇଛନ୍ତି। ବୌଦ୍ଧ ହରଭଙ୍ଗା ବ୍ଲକରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଜ ତକ୍ ଓଡ଼ିଶା।